ଡେ ଟାଇମ୍ରେ ହଁ, ନାଇଟ୍ ଡେ ଦୁଇଟା କଥା ଲଗାଉଛନ୍ତି ନା ଏବେ ଡେ ଟାଇମ୍ରେ ଖାଇସାରିଲା। ଇଆଡ଼େ ସବୁ ବ୍ୟାଗ୍ ରହୁଛି, ସେ ତାଙ୍କର ସବୁ ବ୍ୟାଗ୍ଟା ହେଇଥିଲା, ଗୋଟେ ଆଇଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ, ଆଜି ଆମେ ପହଞ୍ଚି ଯାଇଛୁ ଦୁଃଖୀଶ୍ୟାମ ଭାଇଙ୍କ ଘରେ। ଦେଖୁଥିବେ, ଆମର ସଦସ୍ୟ ଭାଇମାନେ ଅଛନ୍ତି, ପ୍ରସନ୍ନ ଭାଇ, ଏଇ ବା ପପୁ। ଆଜି ଧନ୍ୟବାଦ ଦେବି ଆମର ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆମ ସଦସ୍ୟ ଅରୁପ ଭାଇ, କଳ୍ପନା ମ୍ୟାଡ଼ାମ୍, ଶୁଭଶ୍ରୀ ମ୍ୟାଡ଼ାମ୍, ପ୍ରଭାସିନୀ ମ୍ୟାଡ଼ାମ୍, ଆଶିଷ ମ୍ୟାଡ଼ାମ୍, ଗଣେଶ, ଦିଗ୍ବିଜୟ ଭାଇ, ରୁବି ମ୍ୟାଡ଼ାମ୍, ପ୍ରସନ୍ନ ଭାଇ, ରମେଶ ଭାଇ, ହରେକୃଷ୍ଣ ଭାଇ, ଆମର ହରପ୍ରିୟା ମ୍ୟାଡ଼ାମ୍, ତାଙ୍କରି ସହଯୋଗରେ ଆଜି ଏ ମେସିନ୍ଟି କିଣା ହେଇଛି। ଆଜି ତାଙ୍କ ଘରେ ପହଞ୍ଚି ଯାଇଛି। ଏଇଠି ବାଇପାପ୍ ମେସିନ୍ ଯେଉଁ ଆପଣମାନେ ପ୍ରଦାନ କରିଥିଲେ, ଆଜି ପହଞ୍ଚି ଯାଇଛି। ଆଜି ଦୁଃଖୀଶ୍ୟାମ ଭାଇଙ୍କ ମୁହଁରୁ ଶୁଣିବା, ଆମେ ଯେଉଁ କଥା ଦେଇକି ଯାଇଥିଲୁ, ଆଜି ତାହା ଆମର ପୂର୍ଣ୍ଣ କରିଛନ୍ତି ଆମ ସଦସ୍ୟମାନେ। କ'ଣ କହିବେ ଭାଇ? ହଁ ଆଜ୍ଞା, କଥା ଦେଇକି ଯାଇଥିଲେ, ବହୁତ ସାହାଯ୍ୟ କରିବାରୁ ମୁଁ ଆଜି ବହୁତ ଖୁସି। ଧନ୍ୟବାଦ ଦେଉଛି ଭାଇ ଭଉଣୀକି ମୋର। ଆପଣଙ୍କର ଅବିକା ମେସିନ୍ ଯେଉଁ ନିଆ ହେଲା, ଆପଣଙ୍କର ଯେଉଁ ଭଡ଼ା ପଇସାଟା ଆପଣଙ୍କ ଏବେ ବଞ୍ଚିବ, ଆରାମରେ ଚଳିପାରିବେ ତ? ହଁ ଆଜ୍ଞା, ଯାହା କିଛି କିଛି ମେକଅପ୍ ହେଇଗଲେ ମୁଁ ତ ସେଥିରେ ମେଡ଼ିସିନ୍ ଟିକେ ଖାଇପାରିବି କି ଭାତ ଭଜା ଟିକେ ଖାଇପାରିବି। କିଛି କିଛି ମେକଅପ୍ ହେଇଗଲା। ମୋତେ ଏତିକି ଭାଇମାନେ ଭଉଣୀମାନେ ମୋତେ ସାହାଯ୍ୟ କରିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ ଦେଉଛି ଭାଇ ଭଉଣୀକି। ଆପଣ ମଉସା, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ ଯେଉଁ ଯୁବ ବା ପିଲାମାନେ ଅଛନ୍ତି, ତାଙ୍କୁ କ'ଣ କହିବେ? ସମାଜକୁ କ'ଣ କହିବେ? କ'ଣ ଆଜିକାଲି ଆଜ୍ଞା କହିବା? ଆଜିକାଲି ତ ଦୁନିଆ ଦେଖା ଦେଖା ହେଇକି ପିଲାମାନେ କହନ୍ତି, ସମସ୍ତେ ବାପା ମା ସମସ୍ତେ କର୍ତ୍ତବ୍ୟ କରୁଛନ୍ତି, ତୁମେ କ'ଣ ଅଧିକା କରିଦେଲ କି? ଆଉ କ'ଣ ତାଙ୍କୁ କହିବା? ତାଙ୍କୁ ଆଉ ବିଷୟରେ କେସ୍ ବାସ କରିକି ହାରିବାକୁ, ହାରାସ କରିବାକୁ ଇଚ୍ଛା ହେଉନି। କାନ୍ଦି ପକାଉଛନ୍ତି ଆପଣ ଏ ଦୁଃଖରେ? ବହୁତ କାନ୍ଦୁଛି ଆଜ୍ଞା, ଆଉ ନୁହ ନାହିଁ ଆଖିରେ। ବହୁତ ଦୁଃଖୀ ନା ଦୁଃଖୀ ସାମ, ବହୁତ ଦୁଃଖରେ ବଞ୍ଚିଛି ଆଜ୍ଞା ମୁଁ। ଆଉ ସବୁ କିନ୍ତୁ କାମ ଶେଷ କରିକି ପିଲାମାନେ ୟା କହୁଛନ୍ତି, ଆଉ କ'ଣ କହିବି ମୁଁ ଆଉ? ଆଉ ବାପା ମା ଯେଉଁମାନେ ଅଛନ୍ତି ଆଜିକାଲି ଦୁନିଆ, ତାଙ୍କୁ କ'ଣ? ଆଜିକାଲି ଦୁନିଆରେ ଯେଉଁ ବାପା ମା ଅଛନ୍ତି, ସେ କେମିତି ଚଳିବେ, ତାଙ୍କୁ ଭଗବାନ ସାହା ରଖନ୍ତୁ। ଏଇ ପ୍ରକାର ଯଦି ପିଲାମାନେ ହେବେ, କେତେ ବାପା ମା ଏମିତି ମୋରି ଭଳିଆ କେତେ କାନ୍ଦିବେ, ସେ କେମିତି ତାଙ୍କ ଦିନ ଯିବ। ମୁଁ ଜଗନ୍ନାଥଙ୍କ ପାଖରେ ଶରଣ କରୁଛି, ତାଙ୍କୁ ଏ ଅବସ୍ଥା ନ ଦିଅନ୍ତୁ। ଆପଣ ଜନ୍ମ କରିଥିଲେ, ଭାବିଥିଲେ ବଡ଼ ହେଲେ ଆପଣଙ୍କୁ ସେ ସାହାଯ୍ୟ କରିବ ବୋଲି? ଆଜ୍ଞା, ବୁଢ଼ା ବଡ଼ାଠାରୁ ମୁଁ ଶୁଣିଥିଲି, 12 ବର୍ଷର ପୁଅ ହେଇଗଲେ ବାପା ମାଆଙ୍କର ଦୁଃଖ ଯିବ ବୋଲି। ଆମର ଗୁଡ଼ିଆ ଘର, ଗୁଡ଼ିଆ ଝୁମକାଟ ଧରିଲେ ପେଟ ନାହିଁ ବୋଲି ଆମକୁ ଆମ ଜେଜ ଗୋସମା ଅଜାମାନେ କହନ୍ତି। ଏଇଠି ଦୁଃଖ ଯାଉଛି ଆଜ୍ଞା। ଖାଇବାକୁ ମୁଠେ ନାହିଁ, ମେଡ଼ିସିନ ଟିକେ ନାହିଁ, ଘରେ ରହିବାର ଟିକେ ବି ଯୋଗ୍ୟ ନାହିଁ। ଆଉ କ'ଣ କହିବି ଆଜ୍ଞା? ଆଉ ବେଶୀ କହିପାରୁନି, ପବନ ଉଠି ଯାଉଛି। ଏତିକିରେ ମୁଁ ଧନ୍ୟବାଦ କାନ୍ଦନ୍ତୁନି ମଉସା। ଧନ୍ୟବାଦ ଦେଉଛି ଆଜ୍ଞା। ମୁଁ ଭାଇମାନେ ସାହାଯ୍ୟ କରିବାରୁ ମୁଁ ବହୁତ ଖୁସି, ବହୁତ ଆନନ୍ଦ। କାନ୍ଦନ୍ତୁନି ମଉସା, କାନ୍ଦନ୍ତୁନି। କେତେ ପିଲା ଗୋଟେ ପୁଅ ନ ପଚାରିଲେ କ'ଣ ହେଲା? ଏଇଠି ମୋ ଶହ ଶହ ପୁରମାନେ ଅଛନ୍ତି, ମୋତେ ଦେଇପାରିଲେ ମେସିନ୍ଟେ, ମୁଁ ସେଥିରେ ବହୁତ ଖୁସି ଆଜ୍ଞା। ଆଉ କ'ଣ ଆଉ? ଆଜିକାଲି ଯୁଗରେ ଆଜ୍ଞା କିଛି କହିହେବନି, ସେ ଓଲଟା ଭାବୁଛନ୍ତି ସବୁ। ଆମର ଭାଇମାନେ ଅଛନ୍ତି। ପପୁ, ଆଜିକାଲି ପିଲା ତ ଜନ୍ମ ହେଉଛନ୍ତି, ବାପା ମାଆଙ୍କୁ ଦେଖୁଛନ୍ତି କାନ୍ଦୁଛନ୍ତି, କ'ଣ ମେସେଜ୍ ଦେବ? ଆଜିକାଲି ପିଲାମାନେ ଜନ୍ମ ହେଉଛନ୍ତି, ବାପାମାନେ 10 ମାସ କାଳ ନିଜ ଗର୍ଭରେ, ପିଲାଟି ଓଜନ ଛୋଟବେଳେ 2 କିଲୋରୁ 3 କିଲୋ ହେଇଥିବ, ତାକୁ ଧରିକି ଗୋଟେ ମା ତା ପେଟରେ ଧରି 10 ମାସ ବୁଲେ। ଜନ୍ମ ହେଲା ବେଳେ ପିଲାମାନେ ଏମିତି କରୁଛନ୍ତି, କ'ଣ ମେସେଜ୍ ଦେବ ସମାଜକୁ? ମେସେଜ ଦେବି ଭାଇ, ପ୍ରଥମେ କହିବି, ବାପା ମା ସବୁବେଳେ ପିଲାଙ୍କ ଆଶୀର୍ବାଦ କଲେ ପିଲାର କିଛି ଅସୁବିଧା ହୁଏନି। କିନ୍ତୁ ବାପା ମାଆଙ୍କୁ ଯଦି ପିଲାମାନେ ମାନେ ଦେଖିବେନି, ପଚାରିବେନି, ତାଙ୍କ ଦୁଃଖ ସୁଖରେ ଠିଆ ହେବେନି, କ'ଣ ଖାଇଲେ ପିଇଲେ, କେଉଁଠି ରହିଲେ, ସେ କଥା ଯଦି ନ ବୁଝିବେ, ତାହେଲେ ତାଙ୍କର ବି କେତେବେଳେ ଭଲ କିଛି ହେବ ନାହିଁ। ତେଣୁ ସବୁ ଯୁବ ସମାଜକୁ କହୁଛି, ବାପା ମାଆଙ୍କୁ ଏମିତି କରନା। ସିଏ ଦେବତା, ମନ୍ଦିର ଯିବା ଦରକାର ନାହିଁ। ତାଙ୍କୁ ତାଙ୍କ ସେବା କର, ତାଙ୍କ ପୂଜା କର, ତମର ବହୁତ ଆଶୀର୍ବାଦ ପଡ଼ିବ। ପ୍ରସନ୍ନ ଭାଇ ପାଖରେ, ଭାଇ କ'ଣ କହିବେ? ଆଜିକାଲି ମେସିନ୍ ଆମ ହେଲ୍ପ ଦିଆହେଲା ଆଜି, କ'ଣ ମେସେଜ୍ ଦେବେ? ଯେଉଁ ପିଲାମାନେ ଅଛନ୍ତି, ବାପା ମାଆଙ୍କୁ ଏମିତି ଗୋଇଠା ମାରି ଘର ତୋଳି ଦେଉଛନ୍ତି, କ'ଣ କହିବେ? ମୁଁ ତ ସମାଜକୁ ଏଇଆ କହିବାକୁ ଚାହୁଁଛି, ବାପା ମା ହିଁ ଭଗବାନ। ଆପଣ ଯେଉଁ ମନ୍ଦିର, ଯେକୌଣସି ଦୀକ୍ଷା, ଭଗବାନ ଏତେ ଆରାଧନା କରୁଛନ୍ତି, କିନ୍ତୁ ବାପା ମାଆଠୁ ଭଗବାନ ଭଳି ଦୁନିଆରେ ନାହାନ୍ତି। କିନ୍ତୁ ସେଇ ବାପା ମାଆଙ୍କ ମୁହଁରେ ଯିଏ ହସ ଟିକେ ନ ଦେଇ ଏତେ ଲୁହ ଦେଉଛନ୍ତି, ସେଇମାନଙ୍କୁ ଏତେ ଅନୁରୋଧ କରୁଛି ଯେ ସବୁବେଳେ ବାପା ମାଆଙ୍କୁ ହିଁ ବାପା ମାଆ ଭଳି ଭାବେ ଦେଖନ୍ତୁ ବୋଲି ଏତିକି ମୋର ଅନୁରୋଧ। ସମସ୍ତେ ଟିକେ ବାପା ମାଆଙ୍କୁ ହିଁ ଭଲ ପାଆନ୍ତୁ। ଆଗ ସେ ଜନ୍ମ ଦେଇଛନ୍ତି, ସେ ହିଁ ଭଗବାନ ଆମର। ବ୍ୟାଗ୍ ସବୁ ବ୍ୟାଗ୍ ରହୁଛି, ସେ ତାଙ୍କର ସବୁ ବ୍ୟାଗ୍ରେ ଆସିଲା ଗୋଟେ ଆସିଛି। ହେଲ୍ଥ ଇଣ୍ଡିଆ ବାଲା ସାହାଯ୍ୟ କରିଛନ୍ତି। ମୁଁ ଆଉ ମାନେ ଗର୍ବରୁ ପୁରୀ ଉଠୁଛି। ସେ ଦେଇଦେବାରୁ କିଛି ମୁଁ ଉପକୃତ ପାଉଛି। ମୁଁ ତ ତାଙ୍କର କିଛି ନୁହଁ, ସେ କେଉଁ ଜନ୍ମରେ କ'ଣ ପାଇଥିଲେ ବୋଲି ସେ ଆଜି ମୋ ପାଖେ ସାହାଯ୍ୟର ହାତ ବଢ଼େଇ ମେସିନ୍ଟି ଆଜି ସାହାଯ୍ୟ ମୋତେ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଭାଇ ଭଉଣୀମାନଙ୍କୁ। ବହୁତ ଲୋକ ଆପଣଙ୍କୁ ମାନେ ବହୁତ ଲୋକ ଆପଣଙ୍କୁ ଏମିତିଆ ସେ ଉପରକୁ ଉପରକୁ ଯାଆନ୍ତୁ, ତାଙ୍କୁ ଆହୁରି ସଦ୍ଗୁରୁ ଦିଅନ୍ତୁ ଭଗବାନ। ଆଉ କ'ଣ କହିବି ଆଜ୍ଞା ମୁଁ ଏତିକିରେ। କ'ଣ ଆପଣଙ୍କର ଏମିତି ଶ୍ୱାସ ବି ଜୋରରେ ହେଉଛି ମଉସା, ଚାଲାବୁଲା କରିପାରୁନାହାନ୍ତି? ନାଇଁ ଆଜ୍ଞା, ଏ ମେସିନ୍ଟା ତ ଅହରହ ନାଗିବାକୁ ପଡ଼ିବ କହନ୍ତି, ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଏଇ ମେସିନ୍ଟା ନାଗିବାରୁ ବଞ୍ଚେଇଛି। ମାନେ ତଥାପି କଷ୍ଟ ଜୀବନରେ ଚାଲିଛି ମଉସା ନା? ହଁ ଆଜ୍ଞା। ଦୁଃଖ ଦୁଃଖର ନା ତ ଦୁଃଖୀ ସମ ଆଜ୍ଞା, ଦୁଃଖ ଏ ଦୁଃଖରେ ଚାଲିଛି ଜୀବନ, ଆଉ କ'ଣ କରିବି। ନିଶ୍ୱାସ ନେଇପାରୁନାହାନ୍ତି, ପେଲି ହେଉଛନ୍ତି? ହଁ ଆଜ୍ଞା। ଦାନ୍ତକୁ କ'ଣ ବାଡ଼େଇ ହେଉଛି ମଉସା? ଆଜ୍ଞା? ଦାନ୍ତ ବାଡ଼େଇ ହେଉଛି? ନାଇଁ, ଦାନ୍ତ କଥା କହିଲା ବେଳେ ଟିକେ ବାଡ଼େଇ ହେଉଛି ଆଉ। ଛାତି କ'ଣ ହେଇଯାଉଛି? ହଁ ଆଜ୍ଞା, ପାଟି ପଟେ ନିଶ୍ୱାସ ଯାଉଛି, ନିଶ୍ୱାସଟା ନାକ ନେଇପାରୁନାହାନ୍ତି? ନାଇଁ ପରା, ନାକ ପଟେ ସେଇ ମାସ୍କ ନାଗିଲା ବେଳେ ଯାଉଛି, ହାୱାଟା କେବଳ ନାକ ପଟେ ଯାଉଛି, ପାଟି ପଟେ ଯାଉଛି। ଆଜି ଟିକେ ତ ମେସିନ୍ ଯଦି ହେଲା ଆପଣ ଟିକେ ଦୁଃଖ ତ ରାଘବ ହେଇପାରିବ। ଆପଣ ଯେଉଁ ଭଡ଼ା ଟିକେ ଅସୁବିଧା ହେଉଥିଲା ସେଟା ତ ଏବେ ଆପଣଙ୍କର ଟିକେ ତ ଦୁଃଖ ତ କିଛି ଆମେ ନିବାରଣ କରିପାରୁଛୁ, ଟିକେ ତ ଦୁଃଖ ସେ ପଇସା ତ ଏବେ ଚଳିପାରିବେ ତ ଆରାମରେ। ଟିକେ କ'ଣ କହିବେ ଆଉ? କହିବି ଧନ୍ୟବାଦ। ମେସିନ୍ଟା ଆସିଲା ଯାହାହେଲେ ପଇସା ପତ୍ର ବଞ୍ଚିଗଲା, ସେଥିରୁ ଔଷଧ ଫୌଷଧ ସବୁ ଖିଆଖି ବଞ୍ଚିବ ଟିକେ ଆଉ।